এটা কি মাছ? এই লোক এটা কি মাছ? হ্যাঁ এটা কি মাছ কোন? এই দেখো ছোট যাক কହୁଛ হ্যাঁ বড় যাক খুরান্ডি দেখো ହଁ ଇଏ ମା ସତ ନା କଣ ମୁଁ ଜାଣିନଥିଲି ଖୁରାଣ୍ଡି ଖୁରାଣ୍ଡି ଉଠିଲ ମୁଁ ଜାଣିନଥିଲି ଠିକ ଅଛି ଦିଅ ଭଲ ଅଛି କାଟିକି ଆଣିଲା ବେଳେ ନ କଥା କହୁଛୁ ମତେ କଣ କହିଲେ ବାବାଲି ନେଇକି ଯା କାଟୁଛନ୍ତି ଦେଖ ଦେଖ ପାପା ବି ସାମିଲ ହେଲା ହେରେ ଦେଖ ପାପା ବି ସାମିଲ ହେଲେ ପାପା କାଟୁଛନ୍ତି ଦେଖ ଏବେ ମମ୍ମିର ଏଇଟା ମମ୍ମିର ମାଛ କାଟିଲା ବଡ଼ ମାଛ କାଟିବ ମମ୍ମି ଛାଣ ମମ୍ମିର ସବୁ ମାଛ ଗୋଟେ ସରିଲା ତ ଦେଖିପାରିଲିନି ଆଜ୍ଞା ଦେଖିଲି ବା ନା ଦେଖୁଛି ମାଛଟା ଆଣ କରିଲ ମାଛ ଧୋଇକି ଧରି ଆସିଲି ଏଠି ହେଲାଣି ଏବେ ମମ୍ମି ଭାଜିଲାଣି ଭାଜିବ ମ୍ୟାରିନେଟ୍ କରି ରଖିଥିଲି ସବୁ ଯାକ ମସଲା ଯାକ ସାର୍ ଦେଖା ଖାଲି ମମ୍ମି ପକେଇଲା ଏଇଟା ହେଉଛି ମୋ ମାଛ ଏଇଟା ହଳଦୀ ଲୁଣ ଗୋଳେଇ ଦେଇଛି ଏଗୁଡ଼ାକ ମାଛ ତରକାରୀ ହେବ ଏଇଟା ମାଛ ଖଟା ହେବ ଆଉ ଏଇଟା ତ ଭଜା ହେଲା ଛୋଟ ମାଛ ଟିକେ ଭାଜି ଦେଇ ଆଉ ଏଇଟା ହେଉଛି ମୋର ଛୋଟ ଏଇଟା ଓମ୍ ପାଇଁ ଭାଜିବାକୁ କହିଲା ସେ ଖାଇବ ଜାଗାକୁ ମୋ ଓମ୍କୁ ବେଶୀ ମାଛ ଭଜା ପସନ୍ଦ ମାଛ ତ ବେଶୀ ପସନ୍ଦ ଆଉ ଆମିଷ ତ ତା ଭଜା ପସନ୍ଦ ତୁ ଯାହା ଆଣିକି ଦେଇଦେବ ସେ ଜାଣିବ ଆଉ ସାନ ଜମା ଖାଉନି ସାନ ତ ଜମା ଖାଉନି ଓମ୍ କି ଖାଉଛି ଦେଖ ଏଇଠି ଗୋଟେ ମାଛ ଧରିଛି ତା ସାଙ୍ଗେ ତାକୁ ପିଆଜ ବି ଦରକାର ବସି ଖାଏ ତାର ପିଆଜ ହେଲେ ଆଉ ଯେଉଁ ପସନ୍ଦ ହେବ କଣ ଗରମ କ'ଣ ହେଇଛି ଭଲ ହେଇଛି ନା ଲୁଣ ହେଇଯାଇଛି ନା କ'ଣ କିଛି ହେଇନି ଆଗକୁ ବେଶୀ ଲୁଣ ହେଇଯିବ ରେ